ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ଏକାପରି ନୁହନ୍ତିର କିଛି କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା। କିଏ ନିଜର ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ? ମାଙ୍କଡ଼। ଉଡ଼ୁଥିବା ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କେଉଁଥିରେ ସାହାଯ୍ୟ କରେ? ଦିଗ ପରିବର୍ତ୍ତନରେ। କେଉଁ ଉଦ୍ଭିଦର ପତ୍ରର ଡେମ୍ଫଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? କଇଁ। ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ପାଦ ଓସାରିଆ ଓ ଗୋଟାଳିଆ? ଓଟର। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ଥଳଭାଗରେ ବଞ୍ଚିପାରେ ନାହିଁ? ମାଛ। କଇଁ ପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ସାରୁପତ୍ର, ପଦ୍ମପତ୍ର। ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ? ତା ଗାଲିସି। କେଉଁ ପଶୁର ଶରୀରରେ ପଟା ପଟା ଦାଗ ଥାଏ? ବାଘ। କେଉଁ ପଶୁର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ଶିକାର କରିବାରେ ତାକୁ ସାହାଯ୍ୟ କରେ? ବାଘର। ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ? 6ରୁ 10 ଦିନ। ଓଟକୁ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିବାରେ ଏହାର କେଉଁ ଅଙ୍ଗ ସାହାଯ୍ୟ କରେ? ତାର ମୋଟା ଚମଡ଼ା। କେଉଁ ପଶୁ ମରୁଭୂମିର ଜାହାଜ ଜଣାଯାଏ? ଓଟ। କେଉଁ ଜୀବର କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଓଟ। ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିଥାଏ? ତା ଲମ୍ବା କାନ। ନିମ୍ନଲିଖିତ କେଉଁ ଜୀବର ଗୋଡ଼ର ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଳିଗୁଡ଼ିକର ମୂଳକୁ ଛୁଇଁପାରେ? ମାଙ୍କଡ଼ର। କେଉଁ ଜୀବର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର ଅଟେ? ଚିଲ ଚଢ଼େଇମାନଙ୍କର। ଚମରୀ ଗାଈ କେଉଁ ଅଞ୍ଚଳରେ ଦେଖାଯାଏ? ହିମାଳୟସ୍ଥ ଅଞ୍ଚଳରେ। ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କ ଚମଡ଼ା ତଳେ ଅତ୍ୟଧିକ ଚର୍ବି ଓ ଲମ୍ବାଳିଆ ଲୋମ ଯେଉଁଥିରୁ ସେମାନଙ୍କୁ ରକ୍ଷା କରେ? ଶୀତରୁ। କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ମରୁଭୂମି ଅଞ୍ଚଳରେ। ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଫୁସ୍ଫୁସ୍। ମରୁଭୂମିର ପରିବେଶ କାହା ପାଇଁ ଉପଯୋଗୀ? ଓଟ ପାଇଁ। ମାଛ ଶ୍ୱାସକ୍ରିୟା ପାଇଁ କେଉଁଠାରୁ ଅମ୍ଳଜାନ ପାଇଥାଏ? ପାଣିରୁ। ସାଧାରଣତଃ ମାଛର ବାସସ୍ଥଳୀ କେଉଁଠି? ପାଣିରେ। ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ତାର ତୀକ୍ଷ୍ଣ ନଖ। କେଉଁ ଜୀବର ପାଦର ଆକୃତି ଓସାରିଆ ଓ ଗୋଟାଳିଆ? ଓଟର। ଠେକୁଆ କେଉଁ ପ୍ରକାର ପ୍ରାଣୀ? ଠେକୁଆ ଏକ ତୃଣଭୋଜୀ ପ୍ରାଣୀ। ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପଶୁ ଦେଖାଯାଆନ୍ତି? ଚମରୀ ଗାଈ। କେଉଁ ଗଛର ଚେରଗୁଡ଼ିକ ବିକଶିତ ନୁହେଁ? କଇଁଫୁଲ। କେଉଁ ପତ୍ରର ଉପରି ପୃଷ୍ଠରେ ସ୍ତୋମ ରହିଥାଏ? ପଦ୍ମ। କଇଁ ପତ୍ରର ଉପରିଭାଗ କଣ ହୋଇଥିବାରୁ ସେଥିରେ ଜଳ ଲାଗି ରହେ ନାହିଁ? ତେଲିଆ। ସମସ୍ତ ଜୀବ ଶ୍ୱାସକ୍ରିୟାରେ କଣ ଗ୍ରହଣ କରନ୍ତି? ଅମ୍ଳଜାନ। କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିପାରେ? କ୍ୟାକ୍ଟସ୍ ଓ ନାଗଫେଣୀ। ମରୁଭୂମିରେ ଥିବା କେଉଁ ଜାତୀୟ ଗଛକୁ ଓଟ ଖାଇଥାଏ? କଣ୍ଟା ଜାତୀୟ ଗଛ। କେଉଁ ଜୀବର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ? ଠେକୁଆ। ପକ୍ଷୀର କେଉଁ ଅଙ୍ଗ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଲାଞ୍ଜ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ? ନାଗଫେଣୀ, ସପ୍ତଫେଣୀ, କଇଁ, ସିଜୁ। କଇଁ। ବାଘ ଶରୀରର କେଉଁ ଅଂଶ ତାକୁ ଶିକାରରେ ସାହାଯ୍ୟ କରିଥାଏ? ନଖ, ପଞ୍ଝା ଓ ତା ଦାନ୍ତ। ପାଣିରୁ ଉଠି ଆସି କୋଉ ମାଛ ସିଧାସଳଖ ଗଛରେ ଚଢ଼ିଥାଏ? କୋଉ। ମାଛର କେଉଁ ଅଙ୍ଗ ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଗାଲିସି। କେଉଁ ଜୀବର ହାଡ଼ ବହୁତ ହାଲୁକା? ପକ୍ଷୀର। ମାଛକୁ କେଉଁ ଅଙ୍ଗ ଜଳରେ ପହଁରିବାରେ ସାହାଯ୍ୟ କରେ? ତାର ପକ୍ଷ। କଇଁ ଓ ପତ୍ରର ଡେମ୍ଫରେ ଥିବା କୋଠରୀରେ କେଉଁ ଗ୍ୟାସ ପୂର୍ଣ୍ଣ ହୋଇ ରହିଥାଏ? ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ନାଗଫେଣୀ ଗଛର ପତ୍ରଗୁଡ଼ିକ କେଉଁଥିରେ ପୂର୍ଣ୍ଣ ହୋଇ ରହିଥାଏ? କଣ୍ଟାରେ। ଆମେ ପାଣିରେ ବୁଡ଼ିଲେ କାହିଁକି ବଞ୍ଚିପାରିବା ନାହିଁ? କାହିଁକିନା ଆମେ ଶ୍ୱାସକ୍ରିୟା ପାଣି ଭିତରେ କରିପାରିବା ନାହିଁ। ଘିକୁଆଁରୀ କେଉଁ ଜାତୀୟ ଗଛ? କଣ୍ଟା ଜାତୀୟ ଗଛ। ଆପଣ ଯଦି ଏହି ଏଇଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏସ୍କେ ଟ୍ୟୁଟୋରିଆଲ ସହ ଯୋଡ଼ି ହେଇ ରୁହନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏସ୍କେ ଟ୍ୟୁଟୋରିଆଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।